ମହାପ୍ରଭୁ ମଧ୍ୟ ଲଗେଇବୁ, ସିନ୍ଦୁର ଆଣିକି ଲଗେଇବୁ, ଧୈର୍ଯ୍ୟ ମାନେ ହେବୁନି ହେଲା, ଇଚ୍ଛା କେମିତି ମାନେ ରୁହନ୍ତି ଭଲ ବର ଭଲ ବର, ମୋର ତ ବଡ଼ ହେଇଯାଇଛି। ମହାପ୍ରଭୁ ମଧ୍ୟ ଲଗେଇବୁ, ସିନ୍ଦୁର ଆଣିକି ଲଗେଇବୁ, ଧୈର୍ଯ୍ୟ ମାନେ ହେବୁନି ହେଲା, ଇଚ୍ଛା କେମିତି ମାନେ ରୁହନ୍ତି ଭଲ ବର ଭଲ ବର, ମୋର ତ ବର ହେଇଯାଇଛି। କମିଶନ ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।